ଆଜ୍ଞା ଆମେ ପାଣି ଗଲେ ହସ୍ପିଟାଲ ଗଲେ କେତେ ଦୂର ଦୂର ଜାଗା ଯାଇଥିଲେ ଏବେ ଆମର ଆରେ ଦୁଇଟା ଯାକ ଟିକେ ମିଶେଇ ଦବା ବୁଝିପାରୁଛନ୍ତି ମାନେ ପାଣିଟା ବି କହିବା ଆହୁରି ହସ୍ପିଟାଲ ବି ଜରୁରୀ ସେଇଟା କହିବା ମାନେ ବୁଝିପାରୁନାହାନ୍ତି ବୁଝିପାରିଲେନି ଏବେ ବୁଝିପାରିଲେନି ଇଞ୍ଜେକ୍ସନ୍ ଭାବୁଛନ୍ତି ନାଇଁ ବା ଏର ଯେଉଁ ମୂଷା ଏବେ ଆମ ସ୍ମାର୍ଟ ସିଟିରେ ଡେଙ୍ଗୁ ପୁରା ଡେଙ୍ଗରେ ବଢ଼ି ଚାଲିଛି ହଁ ଆଉ ପାଣିର ଅବସ୍ଥା ଯାହା ଭୁବନେଶ୍ୱରରେ ଆପଣମାନେ ଜାଣିଛନ୍ତି ଏତିକି ଟିକେ ବର୍ଷା ହେଇଯିବ ହେଲେ କାର ପୁରା ଲଞ୍ଚର ବ୍ୟବସ୍ଥା ଆଉ ସେଠି ଯେଉଁ ନାଳ ନର୍ଦ୍ଦମା ଯେଉଁ ହେଇଛି ତା କଥା ତ ନ କହିବା ମାତ୍ର ଭଲ ବାବା ରେ ବାବା ଆର ସେଇଟାକୁ ଏବେ ଯେଉଁ ନୂଆ ନୂଆ ଆମର ହେଇଛନ୍ତି କିଏ ସୁଲୋଚନା ମ୍ୟାଡ଼ାମ୍ ବୁଝିପାରୁନାହାନ୍ତି ଆରେ ଆମର ମେୟର ମ୍ୟାଡ଼ାମ୍ କେତେ କେତେ ଜାଗା ଯାଇକି ସ୍କୁଟିରେ ବିନା ହେଲମେଟରେ ବୁଲିକି ଚେକଅପ୍ କରିବା ଲୋକ ସିଏ କ'ଣ ଛାଡ଼ିବେ ଆଉ ଡେଙ୍ଗୁ ହେଉଛି ଭୁବନେଶ୍ୱରରେ ପାଣି ଜମିଛି ନାଳ ନର୍ଦ୍ଦମାର ଅବସ୍ଥା ଯାହା ତାଙ୍କେ ଟିକେ ପଚାରିବା ନା ଆଉ ଆରେ ମ୍ୟାଡ଼ାମ୍କୁ ପଚାରିବା କ'ଣ ବା ଆରେ ମ୍ୟାଡ଼ାମ୍ ପୁରା ବିଶ୍ୱାସ କରିବେ ମୁଁ ତାଙ୍କର କାମର ଦକ୍ଷତା ଯେତିକି ମାତ୍ର ଦେଖିଛି ସମାନେ ଏତିକି ଟାଇମ୍ ଭିତରେ କାହାକୁ କିଛି ଖାତିର ନ କରି ନୋ ଫୋର୍ ହ୍ୱିଲର୍ ନୋ ଚୋପା ଡାଇରେକ୍ଟ ସ୍କୁଟିରେ ଧରିକି ପୁରା ହେଇଯାଇଛନ୍ତି ସମସ୍ତଙ୍କ ବୋପା ମାନେ ସବୁ ଯାଇକି ତଦାରଖ କରୁଛନ୍ତି ବୁଝିପାରୁଛନ୍ତି ଆଉ ସେ ପକ୍କା ପୁରା ଭୁବନେଶ୍ୱରର ମାହୋଲ ଚେଞ୍ଜ କରିଦେଇଥିବେ ଆର ଯେଉଁଠି ନାଳ ନର୍ଦ୍ଦମା ସେଦିନ ଯାଇକି ତର୍ଜମା କରୁଥିଲେ ସେ ଜାଣିଛନ୍ତି ତାଙ୍କ ଦୂରଦୃଷ୍ଟି ପ୍ରବଳ ସେ ଜାଣିଛନ୍ତି ଆଗକୁ ବର୍ଷା ସମୟ ଆସିବ ପାଣି ଜମିବ ତାଇଁରେ ମଶା ଡାନ୍ସ ହୋଇକି ଲୋକମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେବେ ସେ ସବୁ ଚିକ୍ ଚିକ୍ କରିଦେଇଥିବେ ଟିକେ ଯାଇକି ଭୁବନେଶ୍ୱର ବାସିନ୍ଦାଙ୍କୁ ଟିକେ ପଚାରେ ନା ମଶା ଏର ଯେଉଁ ତମ ଘର ପାଖରେ ଯେଉଁ ନାଳଟା ଯାଇଛି ମାତ୍ର ସେଇଥିରେ ତ କେତେ ମଶା ମାଛି ହଉଥିଲେ ଆଗରୁ ଡେଙ୍ଗୁ ଫେଙ୍ଗୁ ଏବେ କ'ଣ ହେଲାଣି ଆଉ ସେ ବାବଦରେ ଆମ ସରକାର କିଛି କରିଛନ୍ତି ନା କରୁନାହାନ୍ତି ବା ବର୍ତ୍ତମାନ ଏଠି ମଶା ତେଲ ନାହିଁ ଡ୍ରେନ୍ ସଫା ହେଉନି କୌଣସି ପ୍ରକାର ଅସୁବିଧା ମାନେ ଆମର କିଛି ମାନେ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟିର ଯେଉଁ ଯାହା ସମସ୍ୟା ଏଠି ଡମଣା ଗାଁକୁ କୌଣସି ସୁବିଧା ବିଏମ୍ସି ତରଫରୁ ନାହିଁ ଏବେ ସ୍ଥିତି ବର୍ତ୍ତମାନ ଭୟଙ୍କର ସ୍ଥିତି ଡେଙ୍ଗୁ ହେବାଟା ଥୟ କାରଣ ରାସ୍ତାଘାଟ ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା ହେଲାଣି ସଫା ସଫି ନାହିଁ ଡେଙ୍ଗୁ କ'ଣ ଲୋକ ଦରକାର ମ୍ୟାଲେରିଆ ଫେଲେ ଲୋକ ମରିଯିବେ ବର୍ତ୍ତମାନ ଏଠି ମଶା ତେଲ ନାହିଁ ଡ୍ରେନ୍ ସଫା ହେଉନି କୌଣସି ପ୍ରକାର ଅସୁବିଧା ମାନେ ଆମର କିଛି ମାନେ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟିର ଯେଉଁ ଯାହା ସମସ୍ୟା ଏଠି ଡମଣା ଗାଁକୁ କୌଣସି ସୁବିଧା ବିଏମ୍ସି ତରଫରୁ ନାହିଁ କିଛି ନାହିଁ ଏମିତି କହିବନି ମଉସା ହଁ ଗୋଟେ କରିତ କର୍ମା ମେୟର ତମେ ପାଇଛ ଏମିତି କହିଲେ ହବ କିଏ ହଁ ମ୍ୟାଡ଼ାମ୍ ଟିକେ ଷ୍ଟାଇଲ୍ ବାଲି ହେଲେ ସେ ଯେମିତି ନିଜେ ସଜେଇକି ଅଛନ୍ତି ମାତ୍ର ସେମିତି ପୁରା ଭୁବନେଶ୍ୱର ଟାଉନ୍କୁ ସଜେଇକି ରଖିବେ ତମେ ଏମିତି କହିବନି ବା ମିଛଟାରେ ତୁଚ୍ଛଟାରେ ଖାଲି ଏଲିଗେସନ୍ ଗୁଡ଼ା ଲଗେଇ ପକଉଛ ବା ତମେ ଏତେ କଥା କହୁଛ ହେଲେ ମୋର ଦିହସ ହଉନି ମୁଁ ନିଜେ ଦେଖିଛି ଏମିତି ତାଙ୍କର କାମ କରିବାର ନିଶା ଯେ ହେଲମେଟ୍ କାଢ଼ିକି ନ ନଗେଇକି ଧାଇ ଧାଇଁକି ସ୍କୁଟିରେ ପଳେଇ ଆସୁଛନ୍ତି ତମେ ତାଙ୍କୁ ଏମିତି କହିବ କି ହେଇଠି ଯାଇକି ଡାଲି ଚାଉଳ ବାଣ୍ଡରେ ତାଲା ପକେଇ ଦେଲେ ସେ ଲୋକ ଦେଉନଥିଲା ଯାଇ ଛିଡ଼ା ହେଇ ଖୋଲି ଦେଲେ ନା ଆଉ ଏତେ କଥା କଲା ପରେ ବି ତମେ ଏତେ କହୁଛ ତମେ ବଡ଼ ଘର ଭଙ୍ଗା ଲୋକ ଅଛ ମୋ ମନରେ ସେମିତି କିଛି ଆଣନି ମୁଁ ନିଜେ ଯାଉଛି ଏକା ପଚାରିବି ହେଇଠି ପୁରା ମ୍ୟାଡ଼ାମ୍ ସବୁ ପୁରା ତାଙ୍କ ଲୋକମାନଙ୍କୁ ଧରିକି ଛିଡ଼ା ହେଇଛନ୍ତି ମ୍ୟାଡ଼ାମ୍ ନମସ୍କାର ଏ ଯେଉଁ ସେ ଯେଉଁ ଭୁବନେଶ୍ୱରରେ ଯେଉଁ ଆପଣଙ୍କର ସ୍ମାର୍ଟ ସିଟିରେ ଏବେ ଯେଉଁ ଡେଙ୍ଗୁର ସବୁ ପ୍ରାଦୁର୍ଭାବ ବଢ଼ିଯାଇଛି ତା ବାବଦରେ ଆପଣ କିଛି କଲେଣି ନା କରୁନାହାନ୍ତି ହେଁ ହେଁ ମ୍ୟାଡ଼ାମ୍ କ'ଣ କିଛି ନ କହି ପଳାଉଛନ୍ତି ମ୍ୟାଡ଼ାମ୍ ଯାହା କହିଲେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ମତେ ଫିଲ୍ ହେଲା ଇଗ୍ନୋର ଆୟ ନମଃ ମାନେ ମ୍ୟାଡ଼ାମ୍ କିଛି କହିବାକୁ ନ ଚାହିଁଲେ ପଳେଇଲେ ଭାଇ ଓଲଟା ଗଙ୍ଗା କ'ଣ ବୋହିଲା ଭାଇନା ଯାହା କହୁଥିଲେ ଠିକ କଥା କହୁଥିଲେ ସେ ମଉସା ଜଣକ ଏଠି ମଶା ତେଲ ନାହିଁ ଡ୍ରେନ୍ ସଫା ହେଉନି କୌଣସି ପ୍ରକାର ଅସୁବିଧା ମାନେ ଆମର କିଛି ମାନେ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟିର ଯେଉଁ ଯାହା ସମସ୍ୟା ଏଠି ଡମଣା ଗାଁକୁ କୌଣସି ସୁବିଧା ବିଏମ୍ସି ତରଫରୁ ନାହିଁ ଏବେ ସ୍ଥିତି ବର୍ତ୍ତମାନ ଭୟଙ୍କର ସ୍ଥିତି ଡେଙ୍ଗୁ ହେବାଟା ଥୟ କାରଣ ରାସ୍ତାଘାଟ ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା ହେଲାଣି ସଫା ସଫି ନାହିଁ ଡେଙ୍ଗୁ କ'ଣ ଲୋକ ଦରକାର ମ୍ୟାଲେରିଆ ଫେଲେ ଲୋକ ମରିଯିବେ ମୁଁ ତୁଚ୍ଛାଟରେ ତାଙ୍କ କଥା ଭୁଲ ଭାଲ ଭାବୁଥିଲି ଆଜ୍ଞା ମୁଁ ଭାବିଲି ୟାଙ୍କୁ ଗୋଟେ ବାହାରିଲେ ଗୋଟେ ଏହେ ମୁଁ କେତେ ସ୍ପେଶାଲ ଜାଗାରେ ଆପଣଙ୍କୁ ରଖିଥିଲି ମୋର ହାର୍ଟର ଗୋଟେ ସ୍ପେଶାଲ 2BHKରେ ରଖିଥିଲି ଆପଣ ସେ 2BHKଟାକୁ ଭାଙ୍ଗିଦେଲେ ବା ଆପଣ ବି ଅନ୍ୟମାନଙ୍କ ଭଳିଆ ହେଇଗଲେ ନା କି
କିସ କହିବି ଏବେ ଖାଲି କୁହନ୍ତୁ। କେତେ ଭାବିଥିଲି ଆପଣ ଆଇଲେ ପୁରା କେତେ ବୀର ଦର୍ପରେ ସବୁ ପୁରା ଗିରିଗିରି ମାରି ବୁଲୁଥିଲେ କାମ କରିଦେବେ ବୋଲି ହେଲେ ଭାବିଲି ହେଲେ ଆପଣ ବି ସେମିତିଆ ବାହାରିଲେ ବା। ମ୍ୟାଡ଼ାମ ଆପଣ ଗୋଟେ ସତ କଥା କହୁନାହାନ୍ତି, ଆପଣ ନିଜେ ସବୁ କରୁଛନ୍ତି ନା ଆପଣଙ୍କ ଉପରେ ଆଉ କିଏ ଅଛନ୍ତି? ଗୋଟେ ଚଲେଇବାକୁ ସତ ନହେଲେ ଆପଣ ମ୍ୟାଡ଼ାମ ସଡନ୍ କ'ଣ ପାଇଁ ଏମିତି ହେଇଗଲେ ମୁଁ ଜାଣିପାରୁନି। ଏତେ ପୁରା ସ୍ୱପ୍ନ ଦେଖେଇଲେ ଗୁଣ୍ଡା କରିଦେଲେ, ସ୍କୁଟି ଧରି ଚୌଦିକ ବୁଲୁଥିଲେ ଏତା କରିଦେବି, ସେଟା କ'ଣ ହେଇଛି, ନାଳି କ'ଣ ଖରାପ ହେଇଯାଇଛି, କିଏ ଚାଉଳ ଦେଲାନି, ଏବେ ଠିକ୍ ଟାଇମ୍ ବେଳକୁ କ୍ୟାମେରା ଆଗରୁ ମୁହଁ ଫେରେଇ ପଳାଉଛନ୍ତି, ଛି ଏଗୁଡ଼ା ଖରାପ କଥା। ଆଜ୍ଞା ଏ ଡେଙ୍ଗୁରେ ରିସେଣ୍ଟଲି ଭୁବନେଶ୍ୱରରେ ଜଣଙ୍କ ପ୍ରାଣ ଚାଲିଯାଇଛି, ଆଉ ଭୁବନେଶ୍ୱରର ଡ୍ରେନ୍ର ଅବସ୍ଥା ନ କହିବା ଭଲ, ସେଇଟା ଆପଣମାନେ ବହୁତ ଜାଣିଛନ୍ତି, ତା ବିଷୟରେ ମୁଁ ଆଉ ଅଧିକଟା କ'ଣ କହିବି। ଆଜ୍ଞା ଯେଉଁ ରେଟ୍ରେ ଆଗକୁ ବର୍ଷା ଆଉଛି, ଭାବନ୍ତୁ କ'ଣ ହେବ। ଆହୁରି ଗୋଟେ ମୋତେ ଗୋଟେ କଥା କହିଲେ, ମ୍ୟାଡ଼ାମ ଯେଉଁ ପୁରା ଫୋର୍ସରେ କାମ କରୁଥିଲେ, ଏବେ ଭୁବନେଶ୍ୱରରେ ଗୋଟେ ବି ନାଳ ନର୍ଦ୍ଦମାରେ କୌଣସି ଜାଗାରେ ପାଣି ଜମିବା କଥା ନୁହେଁ, ମଶା ମାଛିମାନେ ଟୋଟାଲ ଉପରେ ଏରିଆ ଛାଡ଼ିକି ସେ ଚିଲିକା ଆଡ଼େ ଯିବା କଥା। ହେଲେ ଇଏ ଦେଖା ସୁନ୍ଦର କଖାରୁ ବଢ଼ି ନୁହେଁ ତ, ଆମକୁ ଦେଖାଉଥିଲେ ଆଉ ଗୋଟେ, କରୁଥିଲେ ଆଉ ଗୋଟେ, ଏ କ୍ୟାମେରାକୁ ବୁଲେଇବା ଲାଗି ଆମକୁ ଦେଖାଉଥିଲେ ଯେ ଆମେ ଏତା ସବୁ କରୁଛୁ, କିନ୍ତୁ ଘଟଣା ସତ କଥାରେ ରହୁଛି କିଛି ଆକା କାମ ହେଇନି, ସେମାନେ ଆମକୁ ଭକୁଆ ବନାଉଥିଲେ। ବା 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 ବା, ଆମେ ପୁଣି ଗୋଟେ ଭୁଲ ଭାଲ ଲୋକକୁ ଚୟନ କରିଦେଲେ। ନାଇଁ ହୁଏତ ମୁଁ ଭୁଲ ବି ହେଇଥାଇପାରେ, କିନ୍ତୁ ଯଦି ମୁଁ ଭୁଲ ହେବି ନା ଦୁନିଆର ସବୁଠୁ ଖୁସି ମୁଁ ହେବି, କିଏ ହାରିଲେ ଦୁଃଖ ପାଏ, ମୁଁ ହାରିଲେ ଖୁସି ପାଇବି। ଯଦି ମ୍ୟାଡ଼ାମ ଆପଣ ନିଜ କାମ ଯେମିତି କରୁଥିଲେ, ଆପଣ ଠିକ୍ ଜାଗାରେ କାମ କରୁଛନ୍ତି, ଠିକ୍ କାମ କରୁଛନ୍ତି ବୋଲି ଯଦି ସତରେ ଦେଖାଇଦେବେ, ଏ ଚାନ୍ଦିନୀ ଫାଷ୍ଟ ଆଗ ଖୁସି ହେଇଯିବ, କିନ୍ତୁ ମୋ ମନ କାହିଁ ମାନୁନି। ଆଜ୍ଞା ମୋ ମନ କହୁଛି ଆପଣଙ୍କ ଉପରେ ଆଉ ଗୋଟେ କିଏ ଅଛନ୍ତି, ସିଏ ଗୋଟି ଚଲାଉଛନ୍ତି, ଆପଣ ମୋହରା। ଆଜ୍ଞା ଏ ଆପଣଙ୍କର ସିଏ ଗୋଟି ଚଲେଇବେ, ଆପଣ ମୋହରା ହେବେ, ସେ ସବୁକୁ ବାଦ ଦେଇଦେଲେ ଲୋକମାନେ ମରିଯାଉଛନ୍ତି ଯେ, ଆଗକୁ ବର୍ଷା ଋତୁ ଆସୁଛି, ଆଉ ପାଣି ସବୁଆଡ଼େ ଏକା ଜମିବ, ଆଉ ଭୁବନେଶ୍ୱରରେ କେତେ ଖାଲ ଢିପ ସେଟା ସମସ୍ତଙ୍କୁ ଜଣା। ଦୟାପୂର୍ବକ ସରକାର ଯଦି ଏ ବାବଦରେ ଧ୍ୟାନ ନ ଦିଅନ୍ତି, ସ୍ମାର୍ଟ ସିଟି ସ୍ମାର୍ଟ ସିଟି ହେଇଯିବ। ହଉ ଆଜ୍ଞା, ଆଉ କେତେ କଥା ଏମାନଙ୍କୁ କହିବି, ଆଜି ଗୋଟେ ଦିନ ଏମିତି ଗଲା ଯେ ରଜୁଡ଼ାରେ ଲୋକ ପାଣି ପିଇବାକୁ ପାଉନାହାନ୍ତି, ଟ୍ରିଟମେଣ୍ଟ ହେବାକୁ ପାଉନାହାନ୍ତି, ଲୋକ ମରିଗଲେଣି, ଆଠୁ ଆଉ ଦୁଃଖ କଥା କ'ଣ ଅଛି? ହଉ ଦୁଃଖ ଭିତରେ ବି ଆମକୁ ଖୁସି ଖୋଜିବାକୁ ପଡ଼ିବ। ଯଦି ଏମିତି କିଛି ଘଟଣା ଆପଣମାନଙ୍କ ପାଖରେ ଅଛି, ତାହେଲେ ଫଟାଫଟ ଭିଡ଼ିଓ ବନାନ୍ତୁ, ପଠାଇ ଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବର୍ରେ। ମୋର ହ୍ୱାଟ୍ସଆପ୍ ନମ୍ବର୍ ହେଉଛି 8093954141। ପକ୍କା ପଠାଇବେ, ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ୁନି। ରହିଲି, ନମସ୍କାର।